କରୋନା ମହାମାରୀ ଆଜି ସାରା ବିଶ୍ୱରେ ଅଭୂତପୂର୍ବ ପରିସ୍ଥିତି ସୃଷ୍ଟି କରିଛି। ଏହା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରତିଶ୍ରୁତିମୂଳକ ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ ଖୋଲିବା ସହ ଟିଏମ୍ସି କୋଭିଡ୍ କେୟାର ହୋମ୍ ଆଦି ଖୋଲି କୋଭିଡ୍ ରୋଗୀମାନଙ୍କୁ ସେବା ଯୋଗାଇ ଦେଉଛନ୍ତି। ଏହା ସହିତ ଟେଷ୍ଟିଂ ଓ ଟ୍ରେସିଂ କାମ ମଧ୍ୟ ସରକାର ପକ୍ଷରୁ ଜାରି ରହିଛି। ଏହିସବୁ କାର୍ଯ୍ୟରେ ଯେଉଁମାନେ ଆଗଧାଡ଼ିରେ ରହି ସେବା ଯୋଗାଉଛନ୍ତି ସେହି କୋଭିଡ୍ ଯୋଦ୍ଧାମାନଙ୍କ ମଧ୍ୟରେ ଆମର ସବୁଥିରୁ ଅନ୍ୟତମ ହେଉଛନ୍ତି ଆଶା ଅଙ୍ଗନବାଡ଼ିର ଭଉଣୀମାନେ। ବାସ୍ତବିକ ସେମାନଙ୍କର ମାନବିକତା, ତ୍ୟାଗ, ନିଷ୍ଠାର ତୁଳନା ନାହିଁ। ସେମାନଙ୍କୁ ଏହି ଅବସରରେ ମୁଁ ଆନ୍ତରିକତା ସହିତ ସମ୍ମାନ ଜଣାଉଛି। ଯେଭଳି ପରିସ୍ଥିତିରେ ସେମାନେ ଦାୟିତ୍ୱ ତୁଳାଉଛନ୍ତି ତାହା ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା ଅଟେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କୋଭିଡ୍ ଯୋଦ୍ଧାମାନଙ୍କ ସହିତ ନିୟମିତ ଯୋଗାଯୋଗ ରଖିଛନ୍ତି। ବିଭିନ୍ନ ଜିଲ୍ଲାରେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଟେଲିଫୋନ୍ କରି ସେମାନଙ୍କ ଭଲ ମନ୍ଦ, ସୁବିଧା ଅସୁବିଧା ବୁଝୁଛନ୍ତି। ସେହି ଆଶା ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କ ପରାମର୍ଶକୁ ଭିତ୍ତି କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିମ୍ନୋକ୍ତ ନିଷ୍ପତ୍ତି ଗ୍ରହଣ କରିଛନ୍ତି। କୋଭିଡ୍ ଯୁଦ୍ଧରେ ସାମିଲ ହୋଇ କାମ କରୁଥିବା ଏହି ଅଙ୍ଗନବାଡ଼ି କର୍ମୀ ଭଉଣୀ ଯଦି ସଂକ୍ରମିତ ହୋଇ ମୃତ୍ୟୁବରଣ କରନ୍ତି ତେବେ ସେ କ୍ଷେତ୍ରରେ ତାଙ୍କ ସ୍ୱାମୀ କିମ୍ବା ନିକଟତମ ଆତ୍ମୀୟକୁ ମାସିକ 7,500 ଟଙ୍କା ସହାୟତା ଯୋଗାଇ ଦିଆଯିବ। ଅଙ୍ଗନବାଡ଼ି କର୍ମୀ ଜଣକ ଯଦି ବଞ୍ଚିଥାନ୍ତି ତାଙ୍କୁ ଯେବେ 60 ବର୍ଷ ହୋଇଥାନ୍ତା ସେ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ଓ ନିକଟତମ ଆତ୍ମୀୟ ଏହି ସହାୟତା ପାଇପାରିବେ। ସେହିଭଳି କୋଭିଡ୍ ଯୁଦ୍ଧରେ କାମ କରୁଥିବା ବେଳେ ଯଦି କେହି ଆଶାକର୍ମୀ ଭଉଣୀ ମୃତ୍ୟୁବରଣ କରନ୍ତି ସେ କ୍ଷେତ୍ରରେ ତାଙ୍କ ସ୍ୱାମୀ ନିକଟତମ ଆତ୍ମୀୟକୁ ଉପଯୁକ୍ତ ପ୍ରକାର ମାସିକ 5,000 ଟଙ୍କା ସହାୟତା ଘୋଷଣା କରାଯାଇଛି। ଏଠାରେ ସ୍ମରଣ କରାଯିବାକୁ ଚାହେଁ, ମୁଁ ଉଚିତ ମନେ କରୁଛି ଯେ ପୂର୍ବରୁ ରାଜ୍ୟ ସରକାର ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କ ସମେତ ସବୁ କୋଭିଡ୍ ଯୋଦ୍ଧାଙ୍କ ମୃତ୍ୟୁ କ୍ଷେତ୍ରରେ 50 ଲକ୍ଷ ଟଙ୍କା